ମୋତେ ଆଜି ପ୍ରଭୁଙ୍କ କୃପାରୁ ତାଙ୍କ ଦର୍ଶନ ମିଳିବାର ସୌଭାଗ୍ୟ ହେଲା। ମୁଁ ବିଭିନ୍ନ ବିକାଶ କାମକୁ ଲୋକାର୍ପିତ କରିବା ପାଇଁ ଶୁଭାରମ୍ଭ କରିବା ପାଇଁ ପୁରୀ ଆସିଥିଲି। ଆଜିର ଅବସରରେ ଏଠି ସେବାୟତ ଗୁରୁଜନମାନଙ୍କୁ ଯୁବସାଥୀମାନଙ୍କୁ ବି ଭେଟିବାର ବି ସୁଯୋଗ ମିଳିଲା। ତାଙ୍କ ସାଙ୍ଗରେ ତାଙ୍କର ବିଭିନ୍ନ ଅପେକ୍ଷା ଓ ପ୍ରସଙ୍ଗ ବିଷୟରେ ବି ଆଲୋଚନା ହେଲା। ପୁରୀରେ ଅନେକ ମାନ୍ୟଗଣ୍ୟ ନାଗରିକମାନଙ୍କ ସାଙ୍ଗରେ ଭେଟ ହେବାର ସୁଯୋଗ ପାଇଲି, ତାଙ୍କ ପରାମର୍ଶ ବି ଲୋଡ଼ିଲି। ସର୍ବଶେଷରେ ମହାପ୍ରଭୁଙ୍କ ଶରଣରେ ଆସିକି ତାଙ୍କୁ ଦର୍ଶନ କରିଲି। ୟା ଭିତରେ ଓଡ଼ିଶାରେ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ପୁରୀ ଧାମର ବିକାଶ ଆରମ୍ଭ ହୋଇଛି, ଇଏ ଭଲ ପଦକ୍ଷେପ। ସମଗ୍ର ହିନ୍ଦୁ ସମାଜର ଶ୍ରଦ୍ଧାର କେନ୍ଦ୍ର ମହାପ୍ରଭୁ ଜଗନ୍ନାଥ, ବିଶେଷ କରିକି 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ ମହାପ୍ରଭୁଙ୍କର ସାଙ୍ଗରେ ଯୋଡ଼ି ହୋଇକି ଅଛି। ସବୁ ହିନ୍ଦୁମାନଙ୍କର ଦାୟିତ୍ୱ ଇଏ ଶ୍ରୀକ୍ଷେତ୍ରର ଉତ୍କୃଷ୍ଟ ବିକାଶ ହେଉ, ଚରମ ବିକାଶ ହେଉ, ଆମ ସମସ୍ତଙ୍କର ଦାୟିତ୍ୱ ଅଛି। ମୁଁ ବି ଆଜି ଗୁଣ୍ଡୁଚି ମୂଷା ସଦୃଶ ସେଥିରେ ଟିକିଏ ବାଲି ଝାଡ଼ିବାର ସୌଭାଗ୍ୟ ପାଇଲି। ମୋର ଦରମାରୁ 1,00,000 ଟଙ୍କା ମନ୍ଦିର ବିକାଶ ପାଇଁ ଯୋଗଦାନ କରିଲି। ମୁଁ ନିବେଦନ କରିବି ସମଗ୍ର ହିନ୍ଦୁ ସମାଜକୁ, ବିଶେଷ କରିକି ଓଡ଼ିଆ ଭାଇ ଭଉଣୀମାନଙ୍କୁ, ସମସ୍ତେ ନିଜର କ୍ଷମତା ଅନୁସାରେ ନିଜର ମୁତାବକ ଯିଏ ଯାହା ପାରିବ ସହଯୋଗ କରୁ। ଇଏ ବଡ଼ ଦେଉଳ ସମାଜର ସହଯୋଗରେ ସମାଜର ଦାୟିତ୍ୱରେ ବନିଥିଲା, ଆଜି ବି 21ବିଂଶ ଶତାବ୍ଦୀରେ ଆମ ସମସ୍ତଙ୍କର ଦାୟିତ୍ୱ ୟାକୁ ପୁରା କରିବାର ଏ ସୌଭାଗ୍ୟ ମୋତେ ମହାପ୍ରଭୁ ଦେଇଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।